ये मंगलाचरण स्वर्ग मध्य ये सर्वशक्तिमान मान सबुठू बड़ देवता ମୁଁ ଆପଣଙ୍କୁ କଲ୍ୟାଣ କରିପାରିବି ଆପଣ ମାନଙ୍କର ପାଦ ଧରି କଲ୍ୟାଣ କାଲି ମୁଁ ସମସ୍ତଙ୍କୁ ନରନାରାୟଣ ବିଚାର କରି ଭକ୍ତିତ୍ୱ ପରିପାକ ଅର୍ପଣ କରୁଛି କଲ୍ୟାଣ କରିବା ପାଇଁ ଯୋଉ ମାଧ୍ୟମକୁ ମୁଁ ଆଣିବି ସେ ମାଧ୍ୟମ କିଏ ନା ସବୁଠୁ ଦୁନିଆରେ ଜଗତ ମଧ୍ୟରେ ବଡ଼ ଦେବତା କିଏ କଲ୍ୟାଣ କରିବେ ତୁ କହିବୁ ଚିନ୍ତା କରିକି କାହିଁକି ନା ବ୍ରହ୍ମାଙ୍କର ଅନ୍ୟ ନାମ ସ୍ରଷ୍ଟା ସେ ସୃଷ୍ଟି ଦାୟିତ୍ୱ ନେଇଛନ୍ତି ସମସ୍ତ ଜୀବଜଗତ ସବୁର ସୃଷ୍ଟିକର୍ତ୍ତା ବ୍ରହ୍ମା ତେଣୁ ସେ ସ୍ରଷ୍ଟା ବ୍ରହ୍ମା ହଉଛନ୍ତି ବଡ଼ ଦେବତା ନା ଦାର୍ଶନିକ ବି ଭର୍ତ୍ତୁଆରୀ ବ୍ରହ୍ମାଙ୍କୁ ବଡ଼ ଦେବତା କହିଲେ କହିଲେ ତୋଫାବତରେ କଲା ତୋଫାବତ ପୁଣ୍ୟ ପ୍ରକାଶ ପାଇଲା କାହିଁକି ନା ବ୍ରହ୍ମା ବଡ଼ ଦେବତା ନୁହନ୍ତି ଭର୍ତ୍ତୁଆରୀ କହିଲେ କହିଲେ ବ୍ରହ୍ମା ଯେନ କୁଲାଳ ବର୍ଣ୍ଣିତ ବ୍ରହ୍ମାଣ୍ଡ ମା ବ୍ରହ୍ମାଙ୍କୁ ବଡ଼ ଦେବତା କହିବାରେ ଭୁଲ ହବ ତା ପ୍ରମାଣ କରି ଦେଇଥିଲେ କଣ ବ୍ରହ୍ମା ଯେନ କୁଳାଳ ନିୟମିତ କୁଳାଳ ପୁରାଣ ମାନେ କୁମ୍ଭକାର ଅନିୟମିତ ବତ ନିୟମିତ କୁମ୍ଭକାର ଭଳି ନିୟମିତ କଣ କରୁଛି ନା ବ୍ରହ୍ମାଣ୍ଡ ଭାଣ୍ଡୁରେ ବ୍ରହ୍ମା କୁମ୍ଭାର ସର କରୁଛି ମାର ବ୍ରହ୍ମାଙ୍କୁ କୁମ୍ଭାର ଭାବରେ ଅଭିହିତ କଲେ ରାସରେ କବି ଭର୍ତ୍ତୁଆରୀ ସେ ରାଜା ଥିଲେ ରାଜବଂଶର କିନ୍ତୁ ସନ୍ନ୍ୟାସ ଗ୍ରହଣ କଲେ ଦର୍ଶନ ଉପରେ ତାଙ୍କର ଗବେଷଣା ଚାଲିଲା ତାକୁ ଦାର୍ଶନିକ କବି ବୁଝିବ ବୋଲି କୁହାଗଲା ସେ କହିଲେ ବା କୁମ୍ଭାର କଣ କରେ ମାଟି ଆଣିକି ଗୋଟେ ଆଡକୁ ପୂର୍ଣ୍ଣ କରି ଖୋଳ କରେ ସେ ମାଟିରେ ପାଣି ପକାଏ ସେ ପାଣି ପକାଇକି ମାଟିକୁ ଓଦା କରି ତାକୁ ମନ୍ଥେ ଗୋଡ଼ରେ ଟକୁଛୁ ହାତରେ ଟକୁଛୁ ମନ୍ଥିବା ପରେ କାଦୁଅ ପୁରା ଅଠାଳିଆ ହେଇକି ସେତେବେଳେ ଦେଖିଲେ କାଦୁଅ ପାଗ ଆଇଲା ତା ଭିତରୁ ସବୁ ଗୋଡି ଗୁଡାକ ବାଛିକି ଗୋଡି ବାଛିକି ଫିଙ୍ଗି ଦେଲା ପରେ ଏଇ ଟିକିଡ଼ିଆ କାଦୁଅ ବ୍ରହ୍ମା ରୂପକ କୁମ୍ଭାର କଣ କରେ ତା ଚକ୍ର ଉପରେ ନେଇକି ଥୁଏ ଆରେ ପୁଅ କୁମ୍ଭାରର ଚକ୍ର ନାଁ କଣ ସୁରସେନ ଚକ୍ରବୀଦମ୍ ବ୍ରହ୍ମବୃତ୍ତିହି ପାତ୍ରୈ ତତ୍ତ୍ୱାର୍ଥ ସୁତ ବିଷ୍ଣୁ ହରମାମ୍ ଯେତେବେଳେ ସୃଷ୍ଟିକର୍ତ୍ତାକୁ ଦାୟିତ୍ୱ ଦିଗଲା ସୃଷ୍ଟି କରିବା ପାଇଁ ବ୍ରହ୍ମା ତିଆରି କଲେ ସେ କାଗ ଭାଲୁ ମଣିଷ ଜନ୍ଦା କୁକୁଲି ଭାଲୁ ହାତୀ ତରୁ ତୃଣା ସବୁ ତିଆରି କଲେ କିନ୍ତୁ ଦିନେ ନାରଦ ଆଇଲେ କହିଲେ ବ୍ରହ୍ମା ଯୋଉ ଏତେ ଗୁଡେ ତିଆରି କଲେ ସେ ସବୁ କେମିତି ଅଛନ୍ତି ଦେଖିଲା ସ୍ୱର୍ଗ ମଧ୍ୟ ପାତାଳ ତିନି ପୁର ଯାକ ବ୍ରହ୍ମା ପ୍ରଦକ୍ଷିଣରେ ନାରଦ ପ୍ରଦକ୍ଷିଣରେ ନାରଦ ଦେଖିଲେ ଦୁର୍ଦଶା ବିଷ୍ଣୁଙ୍କ ପାଖକୁ ନାରଦ ଗଲେ କଣ ଖାଇବେ ଖାଦ୍ୟ ଜିନିଷ ଜାଣିନା ତାକୁ ସିଝେଇକି ଖାଇବେ କଞ୍ଚା ଖାଇବେ କି ପୋଡି ଖାଇବେ ସେ ବିଷୟରେ ଧ୍ୟାନ ଧାରଣା ପୁଣି ସିଝେଇବା ପାଇଁ ମତେ ତାଙ୍କ ପାଇଁ ପାତ୍ର ନାହିଁ ତେଣୁ ଅସିଧା ଖାଦ୍ୟକୁ ଖାଇ କଞ୍ଚା ଫଳମୂଳକୁ ସବୁ ଖାଇ କଞ୍ଚା ଖାଇବା ଯୋଗ୍ୟ ଫଳମୂଳ ଖାଇ ଯୋଉଟା କଞ୍ଚା ଖାଇବା ଯୋଗ୍ୟ ଫଳ ନୁହେଁ ମାନେ କଞ୍ଚା ଖାଇଲେ କଣ ରୋଗ ସୃଷ୍ଟି ହବ କହିଲେ ପ୍ରଭୁ କହିଲେ ଏମିତିଆ ହେଲା ସୃଷ୍ଟି ହେଇଗଲା ଜଗତରେ ଜୀବ ଜଗତର ସୃଷ୍ଟି ହେଲା କିନ୍ତୁ ସମସ୍ତେ ଏମିତି ହନ୍ତସନ୍ତ ହଉଛନ୍ତି ରୋଗଗ୍ରସ୍ତ ହଉଛନ୍ତି ବିଷ୍ଣୁଙ୍କ ଦେହରୁ ଘର ମାନେ ବିଷ୍ଣୁ ଚିନ୍ତା ଏତେ ଗଭୀର ଚିନ୍ତା କଲେ ତାଙ୍କ ଦେହଟା ଝାଳ ବହିଲା ସେଇ ବ୍ରହ୍ମାଙ୍କ ଦେହରୁ ଯୋଉ ଝାଳ ବହିଲା ସେ ଝାଳ ସବୁ ବୁନ୍ଦୁ ବୁନ୍ଦୁ ହେଇକି ପତନ ହେଲା ଭିତର ସେଇଥିରୁ ସୃଷ୍ଟି ହେଲା ଗୋଟାଏ ପୁରୁଷ ସେଇ ପୁରୁଷକୁ କହିଲେ ଯାହା
ପ୍ରଭୁ କାହିଁକି ମୋତେ ଜନ୍ମ ଦେଲେ କହିଲା ତୁତେ ଦାୟିତ୍ୱ ଦେଲି ତୁ ଆଜିଠୁ ଚକ୍ର ନିର୍ମାଣ କରି ମୂର୍ତ୍ତିକାରେ ପାତ୍ର ପ୍ରସ୍ତୁତ କରିବୁ ମୂର୍ତ୍ତିକାରେ ପାତ୍ର ପ୍ରସ୍ତୁତ କରିବା ପରେ ଆଉ କମାରକୁ ମଧ୍ୟ ପ୍ରଭୁ ସୃଷ୍ଟି କଲେ କହିଲେ କମାର କଲେ ତୁ ପଞ୍ଚଭୂତର ଆଧାରରେ ତୋର କାର୍ଯ୍ୟ ସମାହିତ କରି ପଞ୍ଚଭୂତ କିଏ ନା କ୍ଷିତି ଆତ୍ମ ତେଜ ବାୟୁ ଆକାଶ ये जो कुंभकार को सृष्टि कले ताकू देले दायित्व बोले तू खेती माने माटी नबु आप माने जल पकेबु आ तापरे ताकू कथन कला बेले सूर्य ताप एवं दग्ध करिबु दग्धि रेखा किंतु पंचभूत हे ना तू कमर को सृष्टि करी बोले तू पूरा संपूर्ण पंचभूत आधार रे तोर क्रिया कमाई से कोन कला माटी आनला माटी आगे माने तैयारी कला जो आपणकर चुली बुहारू मुह तैयारी कला भाटी अच्छा तापर पानी पात्र रखिला कला लुहा देखि पानी दब पानी पात्र रे पानी रखिला खेती रहिला आको रहिला तेजो अग्नि संयोग हला अग्नि रहिला तेजो रहिला वायु अरे तू भाटी भात लगेई के पवन देला निया जोड़ी आकाश शून्य रूप उठेला कोटा हातुड़ी शून्य रूप आजला आकाश इच्छा अनुसार बड़ को छोटा छोट को बड़ करी केटी कोना जाओ सेई जो कुंभार से जेंति माटी को काटुआ को नहीं कि चक्र पड़े नदी चक्र को घुराए चित्र देखे चक्र मा घूम फिरा बेले से जो चक्र तो काटुआ को टिपी माटी पात्र हांडिया सेका खेती काटिया पड़ोसी देहड़ी के तैयारी करबा लागे ब्रह्मा ये विश्व रूप का चक्र रे पिंड रूप का काटुआ को लदी ता देहरु से सृष्टि कला जागत जीव जगत तेणु ब्रह्मांड को ये गढ़िला का बड़े लगे सी शांत ब्रह्माता मूलिया मान लो शांत जो आप घर जड़े मूलिया ଆପଣ ଯେତେବେଳେ ଯାହା କହିବେ ସେ କରିବାକୁ ବାଧ୍ୟ ନା ସେମିତି ବ୍ରହ୍ମାଣ୍ଡ ମୂଲିଆ ତା ଉପରେ ଶାନ୍ତ ଯେତେବେଳେ ଯାହା କରିବାକୁ କହୁ ବ୍ରହ୍ମା ଅଲବତ କରିବ ତେଣୁ ବ୍ରହ୍ମାଙ୍କୁ ବଡ ଦେବ ଦେଖିବେ କହିବା ବ୍ରହ୍ମାଙ୍କ ଉପରେ କିଏ ଶାନ୍ତ କିଏ ବଡ ଏ ବ୍ରହ୍ମା ବଡ ସେ କିଏ विष्णु का नाभि तो बड़ो ब्रह्मा विष्णु बड़ो विष्णु को निजे प्रशंसा करतुआ मा विष्णु बड़ो देवता ये पुओ को भरपूर हरि एक कथा को परा स्वीकार कले नाही को विष्णु को ऊपर जने शांत से शांत ताकू जेतेबेले जहा करबा को कहउछंती ये सैया करबा को बाध्य तो से मुलिया कौन मुलिया से कौन कहउछंती ना विष्णु तेन दशा अवतार कहले ठीक तो महासंग विष्णु 10 अवतार दुखरे पड़छंती तांको शांत कहला ए विष्णु हां मिन गुडु जड़ा बुझे जाओ आज यही गोटे कथा आपन मो मां मान तम कहानी विषय वस्तु आज गोटे कहानी हो बाबू मान मो मुनिकी आज पंडित मान किसी पिता भितर कथा आपण मैंने जानी प्रभु का आदि अवतार केशवधूत मीन शरीर जगत सहर किंतु जदुमणि कहते कहीं कौटनी तू काट छाड़ी पड़े धाता चिंता को हेलो माने प्रभु मत्स्य अवतार मीन आ मत्स्य जदियो एक जातीय गोटे संप्रदाय अंतर्भुक्त
କିନ୍ତୁ ମୀନ ଯିଏ ମଛ ସିଏ ନୁହେଁ। ନା ପ୍ରଭୁ ମୀନ ହେଇଥିଲେ ନା ମତ୍ସ୍ୟ ଅବତାର ହୋଇଥିଲେ। ପ୍ରଭୁ ମୀନ ହେଇଥିଲେ ନା ମତ୍ସ୍ୟ ହେଇଥିଲେ? ମୀନ ହେଇଥିଲେ। ଜଗନ୍ନାଥ ଗୋସ୍ୱାମୀ କହିଲେ ଦେଶର ଧୃତ ମୀନ ଶରୀର ଜୟ ଜଗଦୀଶ। ଯଦୁମଣି କହିଲେ ଭାଷା ଚିନ୍ତାକୁ ହେଲ ମତ୍ସ୍ୟ। ଆପଣଙ୍କର କାଶ୍ମୀର ରାଜକବି ଉଦୟନ ସେ କହିଲେ ପଶ୍ଚାବତାର ବିହିତ ବୁଝାସ୍ତି, ସେ ବି କହିଲେ ମତ୍ସ୍ୟ। ତାହେଲେ କୋଉଟା ଠିକ? ପ୍ରଭୁ ମୀନ ହେଇଥିଲେ ନା ମତ୍ସ୍ୟ ହେଇଥିଲେ? ଏଇ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଫେରେଇ ଦଉଛି। ମହର୍ଷି ବିଦୁଭଟ୍ଟ, ଆରେ ମଣି ମହର୍ଷି ବିଦୁଭଟ୍ଟ କଣ କହିଲେ? ବିଦୁଭଟ୍ଟ ତାଙ୍କ ନାଁ ବିଦୁଭଟ୍ଟ। ସେ ଦାବିଲି ସମ୍ପ୍ରଦାୟର ବ୍ୟକ୍ତି, ଦାବିଲି ଋଷି, ତାଙ୍କ ନାଁ ବିଦୁଭଟ୍ଟ। ବିଦୁଭଟ୍ଟ କଣ କହିଲେ? ଯାବତ୍ କୟସଂ ପୁତା ଜାତେ শীতল বিহরা সীতা শীতল দিনারায় বিভাত ভাত মরসি ମୋ ଶ୍ରଦ୍ଧେୟ ସମ୍ମାନୀୟ ଭାଇ ବସନ୍ତ କୁମାର ବାବୁ ସୁନ୍ଦର କଳା ଆପଣ ଆଗରେ ପରିବେଷଣ ନିଶ୍ଚିତ କରିଛନ୍ତି। କିନ୍ତୁ ଓଡ଼ିଆରେ ସବୁ ଛନ୍ଦ ଅଛି, ରାଗ ଅଛି, ସଂସ୍କୃତରେ ମଧ୍ୟ ସେମିତି ସବୁ ଛନ୍ଦ। ତେଣୁ ଛନ୍ଦାନୁବର୍ତ୍ତୀ ଆମକୁ ଗାନ କରିବାକୁ ଅଭ୍ୟାସ କରିବାକୁ ପଡ଼ିବ। ଆରେ ନାଇଁ ଛନ୍ଦକୁ ବୁଝିବାକୁ ପଡ଼ିବ ନାହିଁ। ଇନ୍ଦ୍ର ବଜ୍ରା, ଉପେନ୍ଦ୍ର ବଜ୍ରା, ଶ୍ରଦ୍ଧା ଛନ୍ଦ, ଅଶୋକ ତୁଳକାମୃତ ଛନ୍ଦ ଅଛି ନା। ଛନ୍ଦ ଅନୁସାରେ ନ ପଢିଲେ ତାହା ପ୍ରକୃତ ସୁଧିପ୍ରିୟ ହବନି ଏବଂ ତାହା ପ୍ରକୃତ ପାଣ୍ଡିତ୍ୟ ଥିବା ବ୍ୟକ୍ତିମାନଙ୍କୁ ଆନନ୍ଦ ଦେଇପାରିବ। ମାନେ ଏଇଠି ବିଦୁଭଟ୍ଟ କହିଲେ ବୋଲେ ଆଦିକୃତ ମାନେ ଆଦି ସତ୍ୟ ଯୁଗ, ଆଦି ସତ୍ୟ ଯୁଗ, ଆଦି ସତ୍ୟ ଯୁଗ କେବେ ସୃଷ୍ଟି ହେଇଥିଲା? ଆପଣଙ୍କର ପିଠି ପଳେଇ ଆସନ୍ତୁ ପୁରାଣ ମାନେ ହିସାବ ଯାହା ଦେଇଛନ୍ତି ତାକୁ ବୈଜ୍ଞାନିକ ମାନେ ବର୍ତ୍ତମାନ ଗଣନା କରି କହିଲେ ସମୟରେ ମୋର ଯାନ୍ତ୍ରିକ ବ୍ରାହ୍ମଣ ବସେଇ ପ୍ରକୃତ ଯୋଉମାନେ ନଷ୍ଟିକ ବ୍ରାହ୍ମଣ ବେଦ ବି ବ୍ରାହ୍ମଣ